ସବୁ ଲୋକେ ମୋର ଜୁହାର। ଆଜି ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଯେଭଳି ଭାବରେ ଆମେ କଥା ହେଉଥିଲେ ପଞ୍ଚାୟତ ରାଜର ବ୍ୟବସ୍ଥା ଉପରେ, ଯେମିତିକି ସମସ୍ତ ଜନସାଧାରଣ ଜାଣିବା ଦରକାର, ପଞ୍ଚାୟତ ରାଜ ବ୍ୟବସ୍ଥା ଓଡ଼ିଶାରେ 1948 ମସିହାରେ ଗ୍ରାମ ଲେଭେଲରୁ ଆରମ୍ଭ ହୋଇଥିଲା। 1962 ମସିହାରେ ତାକୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଗଠନ କରାହେଲା ଏବଂ 1992 ମସିହାରେ ତାକୁ ଆମେଣ୍ଡମେଣ୍ଟ, 73rd amendment ହିସାବରେ ତାକୁ ଅଣାହେଲା ଏବଂ ସମ୍ପୂର୍ଣ୍ଣ ଭାବରେ ଲାଗୁ କରାଗଲା। ସେଥିରେ ବହୁତ ଗୁଡ଼ିଏ ବ୍ୟବସ୍ଥା ରହିଛି। ପଞ୍ଚାୟତର ବିଭିନ୍ନ ପ୍ରକାରର କାର୍ଯ୍ୟ ଖସଡ଼ା ରହିଛି। ପଞ୍ଚାୟତକୁ ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି। ସେଥିରେ 11 ଗୋଟି ବିଭାଗ ରହିଛି, ଯାହାକି ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବରେ ସେ ବିଭାଗ ମାନେ କାମ କରନ୍ତି ଏବଂ ପଞ୍ଚାୟତର ସମ୍ପୂର୍ଣ୍ଣ ଦାୟିତ୍ୱ ରୁହେ ସେଇ ବିଭାଗକୁ, ସେଇ ଯେଉଁ କାମ, ଯେଉଁ କାର୍ଯ୍ୟକୁ କିଭଳି ଭାବରେ ପ୍ରତିପାଦନ କରିବା ପାଇଁ। ସେଥିପାଇଁ ସେଇ କାର୍ଯ୍ୟ ଗୁଡ଼ାକ ଯେଉଁ ରହିଛି, ତାକୁ ଆମେ ଆଗାମୀ ଦିନରେ ଆଲୋଚନା କରିବା ଏବଂ କ'ଣ କ'ଣ ରେସ୍ପନ୍ସିବିଲିଟି ରହିଛି ପଞ୍ଚାୟତର, ତା ଉପରେ ଆମେ ସମସ୍ତେ ଆଲୋଚନା କରିବା। ଧନ୍ୟବାଦ।